ಕಟ್ಟಿಗೆ ನಿಂತ್ಕೊಳ್ಳಿ. ದೀಟಾ ದೀಟಾ ಮಾಡೋಕ್ಕೂ ಬರಪ್ಪ ಇಲ್ಲ. ಅದ್ರ ಕೋಣೆ ಇವಲ್ಲ ತಾಪ್ರೆ ಗೋಪುರಕ್ಕೆ ಹೋಗಬೇಕು. ಸುಂದರ ಹಾಂ
ଗଲା ସେ ମାଟ ଗଲା ଆଉ ଗୋଟେ ହଁ ବାଜ ଗଲା ସେ ମାଟ ଗଲା ହଉ କଲ୍ କରିବି ଜିତବାର ଅଛି ଡ୍ରପ୍ ପଡ଼ିଥାନ୍ତା ଚାଲୁ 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 ହଁ ହଁ ଚାଲୁ ଖାଲି ଆଇକି ଗଲେ ତାଙ୍କେ ଗଲା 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 ହଁ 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 ଚାଲୁ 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 ଆଉ ଏମିତି ହେବାର ଅଛି ନା ଆଉ ସିଆଡ଼େ ମାରୁଛନ୍ତି ବାପା କେମିତି ସତ କେମିତି କଲେ ନା ନା ଦୁଇଟା ଦୁଇଟା ମାଟକୁ ଖରାପ ହେଇଗଲା ନାଇଁ କହୁଛି ମୋର ଗାଡ଼ିରେ ବୁଲିବା ପାଇଁ ବୁଝିବି ପଇସା ଅଛି ଯେ ଗାଡ଼ିରେ ବୁଲିବା ପାଇଁ ବୁଲି କହୁଛି